माता पार्वती पालित गंड को स्वर्ण अलंकार भूषित कराई अति जतन रखी यही हर उद्यान अमृतमय धरा We'll be right back.
ଆଗରେ ବହୁ ଦୂର ପଥ ଅତିକ୍ରମ କରିଲି, କିନ୍ତୁ କୋଉଠି ବି ନ ପାଇଲି ଗଙ୍ଗାଟିର ସନ୍ଧାନ। ଏହି ତ ଏହି ନିକଟରେ ଗୋଟିଏ ଘୋଡ଼ା ବହି, ନିଶ୍ଚୟ ନିଶ୍ଚୟ ବନ୍ୟ ଜନ୍ତୁ ମାନେ ଜଳପାନ ନିମନ୍ତେ ଆସିପାରନ୍ତି। ଏଠା ଯାଏ ଏଇଠାରେ କିଛି ସମୟ ବିଶ୍ରାମ କରେ। ଏହି ତ ଗୋଟିଏ ଗଣ୍ଡା ମାଡ଼ି ଆସୁଛି ମୋ ଆଡ଼କୁ, କିନ୍ତୁ ଏକ ବଡ଼ ଆଶ୍ଚର୍ଯ୍ୟ ତାର ସ୍ୱର୍ଣ୍ଣ ଆଭରଣ କରିଛନ୍ତି। ଇଏ ମାୟା ନା ପ୍ରହରିକା, ନା ନା ସେ ଯାହା ହେଉ ନା କାହିଁକି ନିଶ୍ଚୟ ଗଣ୍ଡାଟିକୁ ବଦ୍ଧ କରି ପିତାଙ୍କ ସାଧ୍ୟ ମୋର କରିବି ପୂର୍ଣ୍ଣ।
सुना जाता
पिता पुत्र महासंग्राम Thank you.
सखा काहीकि तेजिया कलए हत भागिनी को केते बसंतर राति बीतिगला चाही चाही न पारिले साक्षात तुम्भर केते आउ आकाशर काया परि चाही रही थिबी आस प्रिय आस मोर आराध्य देवता प्रिय बोली थरे कोलकु चाहिनिय आलिंगन देई एही विरहिणीर तापित प्राण को तुमे शीतल कराओ प्रिय ରକ୍ତର ତାଣ୍ଡବ ରକ୍ତର ତାଣ୍ଡବ ଏହି ଦେଖ ମା ଶତ୍ରୁର ତାଜା ରକ୍ତରେ ମୁଁ ଆଜି ହୋଲି ଖେଳି ଗଇଅଛି ଏ କ'ଣ ବାପରେ କାହାକୁ ତୁ ହତ୍ୟା କରିଛୁ ଗୋଟିଏ କିରାତ ବଣୁଆ ସବରକୁ କିରାତ ସବର ତାର ଅପରାଧ ଅପରାଧ ଅମାର୍ଜନୀୟ ମୋ ସହିତ ଦୁଃଖ ଦୁଃଖି କରିବାରୁ ମୁଁ ତାକୁ ଏଥିରେ ତାର ଦୋଷ ଦୋଷ ସେତିକି ନୁହେଁ ମା ସେ ମୋର ରକ୍ଷିତ ଗଣ୍ଡାକୁ ସହସ୍ତରେ ବଦ୍ଧ କରିଛି ପାର୍ବତୀଙ୍କ ମନରେ ଦୁଃଖ ଆସିବା ଅପରାଧରେ ମୁଁ ତାକୁ ହତ୍ୟା କରିବାକୁ ବାଧ୍ୟ ହେଲି ଏହି ଦେଖ ମା ଶତ୍ରୁର ତାଜା ରକ୍ତରେ କାହିଁକି ଏ କାର୍ଯ୍ୟ କଲୁ ବାବା ଗୋଟେ ନିର୍ଦ୍ଦୋଷୀକୁ ମାରି ସେ ନିର୍ଦ୍ଦୋଷ ନୁହେଁ ମା ସେ ଜାଣିଶୁଣି ମୋର ରକ୍ଷିତ ଗଣ୍ଡାକୁ ହତ୍ୟା କରିଛି ତେଣୁ ମୁଁ ତାକୁ ହତ୍ୟା କରିବାକୁ ବାଧ୍ୟ ହେଲି ତା ସହିତ ଯୁଦ୍ଧ କରି ତାକୁ ହତ୍ୟା କରି ତାର ଧନୁସର ନେଇ ଆସିଛି ତୁମକୁ ଦେଖାଇବା ପାଇଁ ଏହି ଦେଖ ମା ତାଙ୍କରି ଧନୁଷର କ'ଣ କଲୁ ବାବା ଧନମଣି ମୋର ମହାତର ଶଙ୍ଖ ଭାଙ୍ଗିଲି ତୁହିଁ ପୋଛିଲୁ ମଥା ସିନ୍ଦୁର କି କଲୁ ଆରେ ଧନ ସିନ୍ଧୁ ନିଜ ହାତେ ନିଜ ପିତା କୁମାରୀ ଆରେ ସୁର କୁମାର ସିନ୍ଦୁର କୁମାର ନିଜ ହାତେ ନିଜ ପିତା କୁମାରୀ ଆରେ ସିନ୍ଦୁର କୁମାର ସତ ଜନ୍ମେ ଆଉ ନ ପାଇବି ଅଜିଲା ଧନ Thank you.
बाबा तुम मुंड उपरे वज्र पकाई देछो हातर शंखा माथार सिंदूर मोर पोछि देछो ए कौन कलो मा तुम्हें कौन कहो मा मु कहा को हत्या करू छी तो हत्या करी धनुष कर आनिछो से तोर पितांकर धनु आदि तू तो पितांको हत्या करी मते बौद्धव्य सजाई देछु मा मु कौन न करी छी निज हाथ निज पिता को मारी निज माँ को बौद्ध दवा दे कि महापाप अर्जन करी मत उपाय कहर पुत्र चिन्ह पारु ना पिता को तहर न जान न चिन्ह करपराध सत जन्मे न पाई दिहू आस मा जीवा सही मोर उद्यान को नेत्रे देखी पिता बदन स्कंदे नहीं शोषण करी दहन शेष सही अनुरे मुज हो दहन बाबा मत से पर्यत पथ देखाई नहीं जा पारू टिके आखि पूरे देखी जन्म रे मोर स्वामी शब देखी अरे बाबा से पर्यंत पथ देखाई आगे आगे तबे आसो मा जीवा मना करी गला बेले तोते न मानिलो मामा पितृ हंकार ए भव सागर रही कीर्ति मन करो मन पितृह ଧନ କହିପାରିବ ବାଳକ ସେ ହତ୍ୟାକାରୀ ନାରାଧମ ଶିଶୁଟି କିଏ ମୁଁ ସେହି ହତ୍ୟାକାରୀ ମୁଁ ତାଙ୍କୁ କରୁଛି ତାହେଲେ ତୁ ସେଇ ନାରାଧମ ଶିଶୁ ତୁ ହିଁ କରିଛୁ ଭାତୃହତ୍ୟା ମୁଁ ଆଜି ଯେଉଁ ଭାତୃ ବିଚ୍ଛେଦରେ ଜଳାଇ ଦେଇଛୁ ମୋ ହୃଦୟରେ ପ୍ରଖର ଅଗ୍ନିଶିଖା ସେ ଖାଲି ହୁ ହୁ ହୋଇ ଲେଲେ ହାୱାର ବିସ୍ତାର କରିବ ଆଉ
ଆଉ ସେ ନେଲେ ହାର ବିସ୍ତାର କରି ତତେ ସେଥିରେ ଅନଳ ଦେବାକୁ ପଡ଼ିବ ବାଳକ ସାବଧାନ ଦେଖି ଏଇ ଭୀମ ମୂର୍ତ୍ତି ଭୀମରଣି ଘାତ ନ ସହି ବିଦନ୍ୟ ହେଉଛି ଦକ୍ଷ ମୋତେ ମାରିବି ନଚତ ମରିବି କୁଳର କଣ୍ଟକ ନିର୍ଦ୍ଧି ପିତାଙ୍କୁ କରିଅଛୁ ବଧ ଭବନେ ତୁ ରଖିଲୁ କିରତି ଏହି କ୍ଷଣି ସର୍ବେ ମେଳ ହୋଇ ନେବେ ତ ଶୀଘ୍ର ଯାଇ କୈଳାସପୁରେ ପଶତୁ ଶରଣ କୈଳାସପତିର ମଧ୍ୟ ଶକ୍ତି ନାହିଁ ସମକ୍ଷରୁ ତେବେ ରକ୍ଷା କରିବା ପାଇଁ ମୁଁ ଦେଖିବି ଆଜି ତତେ ଭୀମ ସମଗ୍ରୁ କିଏ ଆସି ରକ୍ଷା କରିବ ରେ ନାରାୟଣ ଯୁଦ୍ଧ ପାଇଁ କୁଆଡ଼େ ତପ୍ତ ମୁଁ ଭୀରୁଗା ପୁରୁଷ ନୁହେ ମୁଁ ଚାହେ ସଂଘର୍ଷ ହଁ ହଁ ମୁଁ ଚାହେ ସଂଘର୍ଷ ସଂଘର୍ଷ ସୈତାନ ଯୁଦ୍ଧ ପାଇଁ କୁଆଡ଼େ ପ୍ରସ୍ତୁତ ଆଜି ତାହାର ରକ୍ଷା ନାହିଁ ଜଳାଇଅଛି ମୋ ଦେହ ଖବର ଅଗ୍ନିଶିକ ଆଜି ଆସନ୍ତୁ ପଚାଶ ଦଶହସ୍ର କୈଳାସପତି ଦେଖିଲି ମୋ କବଳରୁ ସେ ରକ୍ଷା କରିବ ହେ ନାରାଧମ ଶିଶୁ ଜଳେ ସ୍ଥଳେ ଯୋଉଠି ଲୁଚି ରହିଲେ ମଧ୍ୟ ତାହାର ଆଜି ଅନ୍ତିମ ସମୟ ଆସିଯାଇ ଯାଏ କେଉଁ ଦିଗେ ଗଲା ଯାଏ ସୁନା ସଂସାର